ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯାଇକରି ଚେଷ୍ଟା କରୁଛନ୍ତି ଯେ କେମିତି ସାମାଜିକ ବିଭାଜନ ତିଆରି ହେବ। ତାହେଲେ 300 ୟୁନିଟ୍ ବିଜୁଳି କଥା ତ ଆଉ ଉଠାଉନାହାନ୍ତି କି? 300 ୟୁନିଟ୍ ବିଜୁଳି ସେମାନେ କହୁଛନ୍ତି ଯେ ସୋଲାର ପ୍ୟାନେଲ ଲଗାଇକରି 300 ୟୁନିଟ୍ ବିଜୁଳି ଆପଣଙ୍କୁ କୁଆଡ଼େ ମାଗଣା ମିଳିବ। ସୋଲାର ପ୍ୟାନେଲ ଲଗାଇବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଆପଣଙ୍କର ଛାତ ଘର ଥିବା ଦରକାର। ଦେଖନ୍ତୁ, ଲୋକ ବିଚାର କରିବେ ଯେ ସେମାନେ କାହିଁକି ମାନେ ଭୋଟ ଦେଲେ, କ'ଣ ପାଇଁ ଭୋଟ ଦେଲେ? ଖାଲି ତ ସୁଭଦ୍ରା ଯୋଜନା ପାଇଁ ଭୋଟ ଦେଇନଥିବେ? ଲୋକଙ୍କୁ କୁଆଡ଼େ ପରିବର୍ତ୍ତନ ଦରକାର ଥିଲା, ପରିବର୍ତ୍ତନ ତ ଆସିଛି। ତ ପରିବର୍ତ୍ତନ ଆସିଲା ପରେ ବହୁତ କଥା ପରିବର୍ତ୍ତନ ହେବ, ଯେ ଯେଉଁମାନେ ମିଶନ ଶକ୍ତିରେ ବହୁତ ଗୁଡ଼ାଏ ସୁବିଧା ସୁଯୋଗ ପାଉଥିଲେ ସେମାନେ ବର୍ତ୍ତମାନ ଯେଉଁ ଆଶା କରିଥିଲେ ଯେ 50,000 ଟଙ୍କା 2 ବର୍ଷରେ ମିଳିବ, ସେଇଟାକୁ ବଦଳେଇକରି 10 ବର୍ଷ ମାନେ 5 ବର୍ଷରେ 10ଟା କିସ୍ତିରେ 5,000 ଟଙ୍କା କରି 50,000 ମିଳିବ। ଦିନକୁ 28 ଟଙ୍କା ପାଇକରି ଆପଣଙ୍କର ଆର୍ଥିକ ଉନ୍ନତି ହେବ, କୁଆଡ଼େ ଆର୍ଥିକ କ୍ରାନ୍ତି ହୋଇଯିବ ଓଡ଼ିଆ ମହିଳାମାନଙ୍କର? ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିନକୁ 28 ଟଙ୍କା ପାଇକରି ଯଦି ଆର୍ଥିକ କ୍ରାନ୍ତି ହେବ, ତାହେଲେ ୟାଠୁ ବଳିକରି ବଡ଼ ପ୍ରତାରଣା ମୁଁ ତ ଜାଣିବାରେ କେବେ ଦେଖିନାହିଁ। ଯେ ଗୋଟେ ସରକାରୀ ଯୋଜନା ଯିଏ ମହିଳାମାନଙ୍କୁ, ସେଥିରେ ପୁଣି କେତେ ମହିଳା ପାଇବେ, କିଏ ପାଇବେ, ତା'ର କିଛି ସ୍ଥିରତା ନାହିଁ। ଆପଣଙ୍କର କୁହାହେଉଛି ଯେ ସମସ୍ତଙ୍କର ବ୍ୟାଙ୍କକୁ ଟ୍ରାନ୍ସଫର୍ ହେବ, ବ୍ୟାଙ୍କକୁ ଯଦି ଟ୍ରାନ୍ସଫର୍ ହେବ, ଆଉ ଗୋଟେ ସ୍ପେଶିଆଲ ଡେବିଟ୍ କାର୍ଡ଼ କାହିଁକି ଆପଣ ଦେଉଛନ୍ତି? ସେ ଡେବିଟ୍ କାର୍ଡ଼ର କ'ଣ ତା'ର ମାନେ କ'ଣ? ଆଉ ଗୋଟେ କଥା ହେଲା ଯେ ଆପଣ କହୁଛନ୍ତି ଯେ ତାଲିକା ତିଆରି ସରିଛି, 25 ଲକ୍ଷ ମହିଳାଙ୍କର ତାଲିକା ତିଆରି ସରିଛି ଏବଂ 16 ସେପ୍ଟେମ୍ବର ଦିନ ସେମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଦିଆଯିବ। ଏପଟେ ପୁଣି କହୁଛନ୍ତି ଆପ୍ଲାଏ କର, କେଉଁଟା ଠିକ୍? ଆପ୍ଲାଏ କରାହେଇନି, ସ୍କ୍ରୁଟିନି ସରିନାହିଁ, କିନ୍ତୁ ଏପଟେ କହୁଛନ୍ତି ତାଲିକା ସରିଛି। ଯଦି ତାଲିକା ସରିଛି, ତାହେଲେ ପୁଣି ଆପ୍ଲାଏ କରିବା ପାଇଁ ଲୋକଙ୍କୁ କାହିଁ କହୁଛନ୍ତି? କିଏ ଆପ୍ଲାଏ କରିବ? ଆଚ୍ଛା, ଯିଏ ଆପ୍ଲାଏ କରିବ ସେଥିରେ କେଉଁ ଗୋଟେ MLA ମାନଙ୍କ ରେକମେଣ୍ଡେସନ ଦରକାର। ସିଧାସଳଖ ଗୋଟେ ସରକାରୀ ଯୋଜନାରେ ଏ ଯେଉଁ ରାଜନୈତିକ ହସ୍ତକ୍ଷେପ, ଏଇଟା କେତେ ଦୂର ଗ୍ରହଣୀୟ? ଏମ୍ଏଲ୍ଏମାନେ କାହିଁକି ରେକମେଣ୍ଡ କରିବେ? କ'ଣ ମାନେ ୟାର ଆବଶ୍ୟକତା କ'ଣ ଅଛି? ଯେ ସରକାରୀ କର୍ମଚାରୀମାନେ ଭେରିଫାଏ କରିବେ, MLAମାନଙ୍କ ପାଖରେ ଭେରିଫିକେସନ୍ କରିବାର ଅଥରିଟି ଅଛି MLAମାନେ ଯେ ଜଣେ ହିତାଧିକାରୀ ପାଇବାକୁ ଯୋଗ୍ୟ କି ନାହିଁ ତା'ର ଭେରିଫିକେସନ୍ ସେମାନେ କେମିତି କରିବେ, କେଉଁ ଅଥରିଟିରେ କରିବେ? ତେଣୁ ଏତେ ଗୁଡ଼ାଏ କନଫ୍ୟୁଜନ୍ ଥାଇକରି, ତାପରେ ଆପଣ କହୁଛନ୍ତି ଯେଉଁ ମାନେ ସରକାରୀ ଯୋଜନା ପାଇଛନ୍ତି ପୂର୍ବରୁ ସେମାନେ ପାଇବେନି। ଆଚ୍ଛା, ସେ ସରକାରୀ ଯୋଜନା ଗୁଡ଼ାକ କ'ଣ? ତା'ର ଗୋଟେ ଲମ୍ବା ତାଲିକା ଆପଣ ଦେଇଛନ୍ତି, ସେଇଟା ମଧ୍ୟ କନଫ୍ୟୁଜନ୍। ଗୋଟିଏ ପରିବାର ଜଣେ ପାଇବେ ନା ଏକାଧିକ ମହିଳା ଯଦି ଥିବେ ସେମାନେ ପାଇବେ, ତା'ର ମଧ୍ୟ କ୍ଲାରିଟି ନାହିଁ। ଅଳ୍ପ ଦରମା ପାଉଥିବା ମହିଳା ମାନେ, ଯେମିତି ଆପଣଙ୍କର ବିଭିନ୍ନ ସ୍କୁଲରେ ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ସେମାନେ କମ୍ ଦରମା ପାଉଛନ୍ତି, ସେମାନଙ୍କୁ ଏଥିରେ ଆପଣ ସାମିଲ କରିବେ କି ନାହିଁ? କୌଣସି ପ୍ରକାର କ୍ଲାରିଟି ସୁଭଦ୍ରା ଯୋଜନାରେ ନାହିଁ। କେବଳ ସେ ଯେଉଁ ଗୋଟେ ମାନେ ପ୍ରଚାର କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଗୋଟେ ଆମେ ଗୋଟେ ବଡ଼ ସେଲିବ୍ରେସନ୍ କରିବୁ, ଏବଂ ତଥାକଥିତ ମହିଳା ସଶକ୍ତିକରଣ ପାଇଁ ଯେଉଁ ମିଶନ ଶକ୍ତି ତିଆରି ହୋଇଥିଲା, ସେ ମିଶନ ଶକ୍ତିର ଟୋଟାଲ ଷ୍ଟ୍ରକ୍ଚର୍ଟାକୁ ଆପଣ ଡରମାଇଣ୍ଡ କରିଦେଇଛନ୍ତି। ବର୍ତ୍ତମାନ ମିଶନ ଶକ୍ତିର ଯେଉଁ ଗୋଟେ ଥିଲା ଭାଇବ୍ରାଣ୍ଟ ଷ୍ଟ୍ରକ୍ଚର୍, ସେଇ ଷ୍ଟ୍ରକ୍ଚର୍ଟାକୁ ଆପଣ ପୁରା ଟୋଟାଲି ଆଇଡିଲ୍ କରି ପକାଇଛନ୍ତି, ସେ ପୁରା ସେ କାମ କରୁନାହିଁ। ଅଥଚ ଏପଟେ ସୁଭଦ୍ରା ଯୋଜନା ନାଁରେ ଆପଣ ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି, 5,000 ଟଙ୍କା 6 ମାସରେ ଦେବେ, 6,000 ମାନେ 5,000 ଟଙ୍କା 6 ମାସରେ ପାଇକରି ଜଣେ ମହିଳା ସହିତ କ'ଣ କରିବେ? 2 ସିଲିଣ୍ଡର୍ 3 ସିଲିଣ୍ଡର୍ କିଣିଲେ ସରିଗଲା? ତାହେଲେ 300 ୟୁନିଟ୍ ବିଜୁଳି କଥା ତ ଆଉ ଉଠାଉନାହାନ୍ତି କି? 300 ୟୁନିଟ୍ ବିଜୁଳି ସେମାନେ କହୁଛନ୍ତି ଯେ ସୋଲାର ପ୍ୟାନେଲ ଲଗାଇକରି 300 ୟୁନିଟ୍ ବିଜୁଳି ଆପଣଙ୍କୁ କୁଆଡ଼େ ମାଗଣା ମିଳିବ। ସୋଲାର ପ୍ୟାନେଲ ଲଗାଇବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଆପଣଙ୍କର ଛାତ ଘର ଥିବା ଦରକାର, ଏବଂ ମାନେ ସେଇଟା ମାନେ ସେ 60 ମହଣ
ଘିଅ ଆସିଲେ ଯାଇକି ରାଧା ନାଚିବ, ତେଣୁ ସିଏ ମାନେ ବିଜୁଳି କଥା ଭୁଲି ଯାଆନ୍ତୁ, ପେନ୍ସନ୍ କଥା ଭୁଲି ଯାଆନ୍ତୁ, ଆଉ କୌଣସି ମାନେ ପ୍ରତିଶ୍ରୁତି ତାଙ୍କର ନଥିଲା। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଚାଲିଗଲାଣି ସେଇଟା ଆଉ ତାର ପତ୍ତା ମିଳୁନି। ତେଣୁ ସରକାର ପାଖରେ ଆଉ ବିଶେଷ କିଛି ପ୍ରତିଶ୍ରୁତି ନାହିଁ, ତେଣୁ ଓଡ଼ିଶାବାସୀ ଗୋଟେ ପ୍ରତାରଣାକୁ ଦେଖିକରି ଭୋଟ୍ ଦେଇଛନ୍ତି, ସେମାନେ ଭୋଗିବେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସାମାଜିକ, ଆପଣ ଖୋର୍ଦ୍ଧାରେ ଯାହା ଘଟୁଛି, ବାଲେଶ୍ୱରରେ ଯାହା ଘଟିଲା, କନ୍ଧମାଳରେ ଯାହା ଘଟୁଛି, ବର୍ତ୍ତମାନ ସୋସିଆଲ୍ ଅନ୍ରେଷ୍ଟ ହେବ ଆଗକୁ, ତା ପାଇଁ ପ୍ରସ୍ତୁତି କ୍ଷେତ୍ର ପ୍ରସ୍ତୁତି ଚାଲିଛି। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯାଇକରି ଚେଷ୍ଟା କରୁଛନ୍ତି ଯେ କେମିତି ସାମାଜିକ ବିଭାଜନ ତିଆରି ହେବ, ସଂଖ୍ୟାଲଘୁଙ୍କ ଉପରେ କେମିତି ସନ୍ଦେହ ବଢ଼ିବ, ଲୋକଙ୍କର ଏସବୁ କାର୍ଯ୍ୟକ୍ରମ ଚାଲିଛି, ସେଇଟା ବଢ଼ିବ, ଯୋଜନା କିଛି ହେବାର।